ପ୍ରେସରରେ ଏମିତି ହୁଏ କି ସେଇଟା 100% ପ୍ରିଭେଣ୍ଟ ହେଇପାରେନି, ତ ବେବିର କିଛି ସେଲ୍ସ ଆପଣ ହେଇଯାଏ, ତ ସେଇ ସମୟରେ ବେବିକୁ ତ କିଛି ଆଫେକ୍ଟ କରେନି, ବଟ୍ ମଦର ମେ ବି, କାରଣ ଯେତେବେଳେ ଆମ ବଡ଼ିରେ କିଛି ଇଣ୍ଟ୍ରୋଡ୍ୟୁସ୍ ହେଇଯାଏ ତ ସେଇ ଯେଉଁ ପ୍ରୋଟିନ୍ ଥାଏ ସେଲ୍ସ ଯେଉଁ ସେଲ୍ସ ଇମ୍ୟୁନିଟି ସିଷ୍ଟମ୍ ଗୋଟେ ରିଆକ୍ସନ୍ କରେ, ଇମ୍ୟୁନ୍ ରେସ୍ପନ୍ସ ତାକୁ କୁହନ୍ତି। ପରେ ଡେଲିଭରି ହେଇଗଲା, ପିଲା ତ ବାହାରିଗଲା, ଏବେ ସେଇ ପ୍ରୋଟିନ୍ ଯେଉଁ ଅଛି ସେ ଯେଉଁ ନୂଆ ସେଲ୍ସ ମଦର ବଡ଼ିରେ ଅଛି, ଏମିତି ହୁଏ କି ସେ ଆପଣଙ୍କର ଯେଉଁ ଇମ୍ୟୁନିଟି ସିଷ୍ଟମ୍ ଅଛି ସେ ଆବ୍ନର୍ ଆକ୍ଟ କରେ ଟୁୱାର୍ଡସ୍ ଦାଟ୍ ନ୍ୟୁ ଯେଉଁ ପ୍ରୋଟିନ୍ ବା ସେଲ୍ସ ଅଛି ତାକୁ, ହେଇପାରେ ଚାନ୍ସେସ। ତ ସେଇ କଣ୍ଡିସନରେ ଆମେ କ'ଣ କରିବା, ଯେମିତି ମୁଁ ଛୋଟ ପିଲା ପାଇଁ ବି କହିଲି ଏ ଯେଉଁ ଡାଏଟ୍ରେ ମଡିଫିକେସନ୍ ପ୍ରିଭେଣ୍ଟିଭ୍ ମେଜର୍ରେ ବେସିକାଲି ଏସିଡିକ୍ ଫୁଡ଼୍କୁ ଆଭଏଡ଼୍ କରିବା, ଆଲ୍କାଲାଇନ୍ ଫୁଡ଼୍ ବେଶୀ ନେବା, ସେଇଟା ଆମେ ଖାଉ କିମ୍ବା ନ ଖାଉ ସମସ୍ତଙ୍କୁ ଭାଇଟାମିନ୍ ଡି ପାଇଁ ସନ୍ବାସ ନେବା ଦରକାର। କିଛି ଦିନରେ ସବୁବେଳେ ଆଭେଲେବୁଲ୍ ଥିଲା ମେଥି, ମେଥି ବହୁତ ଗୋଟେ ଭଲ ଆଣ୍ଟି ଇନ୍ଫ୍ଲାମେଟୋରୀ କାମ କରେ, କାହିଁକିନା ତାକୁ ନେଇପାରିବା ଆମେ। ଆପଣଙ୍କ ପାଖରେ ଲବଙ୍ଗ ଅଛି, ବହୁତ ଭଲ ଆଣ୍ଟି ଅକ୍ସିଡ଼େଣ୍ଟ ଆଣ୍ଡ ଆଣ୍ଟି ଇନ୍ଫ୍ଲାମେଟୋରୀ କାମ କରେ। ଅଦା ସମସ୍ତଙ୍କ ଘରେ ଥାଏ, ହେଲା ନା, ତ ବହୁତ ଗୁଡ଼ାଏ ଜିନିଷ ଆମ କିଚେନ୍ରେ ହିଁ ଆଭେଲେବୁଲ। ମୁଁ ହେଉଛି କୃଷ୍ଣଚନ୍ଦ୍ର ମହାନ୍ତି। ମ୍ୟାଡ଼ାମ୍ ମୁଁ ପଚାରିବାକୁ ଚାହୁଁଛି, ଲାଷ୍ଟ 3-4 ଇୟର୍ସ ଭିତରେ ମୋର ଗୋଟେ ଅଛି ନା, ସେଇଟା ମୋର ପେନ୍ ହେଉଛି, ଦିନେ ୱାକ୍ କରୁଛି ତ ଜଏଣ୍ଟ ମୁଭମେଣ୍ଟ କରନ୍ତୁ, ଯେଉଁ ମୁଁ କହିଲି ଏକ୍ସରସାଇଜ୍, ଜଏଣ୍ଟ ମୁଭମେଣ୍ଟ ଆଗକୁ କରିବା ପଛକୁ କରିବା, ଇଏ ଏକ୍ସରସାଇଜ୍ କରନ୍ତୁ। ହେଲେ ଆପଣ ଥରେ କ୍ୟାଲସିୟମ୍ ଆର ଭାଇଟାମିନ୍ ଡି ଚେକ୍ କରେଇ ନିଅନ୍ତୁ, ମେ ବି ଡେଫିସିଏନ୍ସ ଥାଇପାରେ, ଯେମିତି କ୍ୟାଲସିୟମ୍ର ନ୍ୟାଚୁରାଲ ସପ୍ଲିମେଣ୍ଟ ବହୁତ ଗୁଡ଼ାଏ ଅଛି, ଆପଣଙ୍କର ରାଶି କଳା କିମ୍ବା ଧଳା ରାଶି ହେଉ ପ୍ରଚୁର ପରିମାଣରେ କ୍ୟାଲସିୟମ୍। ଦେଖନ୍ତୁ ଏଠି ଗୋଟେ ଭଲ ଏକ୍ସପୋଜ୍ ମିଳୁଛି, ଯେହେତୁ ବହୁତ ଗୁଡ଼ାଏ ଆଜି ଆୟୁର୍ବେଦିକ ଡକ୍ଟର୍ସ ଗୋଟେ ଜାଗାରେ ପାଇବାଟା ବହୁତ କଷ୍ଟ, ଏଠି କେବଳ ଆୟୁର୍ବେଦିକ ଆସିନାହାନ୍ତି, ହୋମିଓପାଥି ଆସିଛନ୍ତି, ନେଚୁରୋପାଥି ଆସିଛନ୍ତି, ଆଉ ଆପଣଙ୍କର ଅନ୍ୟାନ୍ୟ ବି ବୈଦ୍ୟମାନେ ଆସିଛନ୍ତି, ତ ସେମାନଙ୍କଠୁ ଆମେ ବହୁତ ଜ୍ଞାନ ଆମେ ନେଇପାରୁଛୁ। ଏଇ ପ୍ରଶ୍ନପତ୍ର ମାଧ୍ୟମରେ ବହୁତ ଗୁଡ଼ିଏ ଜିନିଷ ଆମେ ତାଙ୍କୁ ମାନେ ଫେସ୍ ଟୁ ପଚାରିପାରୁଛୁ ଏବଂ ଉତ୍ତର ମଧ୍ୟ ପାଇପାରୁଛୁ। ତା ଛଡ଼ା ଏଇ ଯେଉଁ ଚାରିପଟେ ହେଇଛି ସେଠି ମେଡିସିନ୍ସ ବି ଆଭେଲେବୁଲ୍ ଅଛି, ଯଦି ସେମାନେ କିଛି ସଜେଷ୍ଟ କରୁଛନ୍ତି ଆମେ ଏଇଠି ବି ଆରାମସେ ସେ ଜିନିଷ ପାଇପାରୁଛୁ। ଓଭରଅଲ୍ ଗୋଟେ ବହୁତ ବଢ଼ିଆ ଜିନିଷ ଏଇଟା, ଏଇ ଯେଉଁ ଏକ୍ସିବିସନ୍ ହେଇଛି ଓଭରଅଲ୍ ବହୁତ ବଢ଼ିଆ ଜିନିଷ, ତା ସହିତ ଏମାନେ ଯେଉଁ ଦେଉଛନ୍ତି ଆମକୁ ଡକ୍ଟରମାନଙ୍କ ସହିତ ଇଣ୍ଟରାକ୍ସନ୍ ପ୍ରୋଗ୍ରାମ୍ଟା, ଏଇଟା ବି ବହୁତ ଭଲ ଜିନିଷ ଗୋଟେ କରିଛନ୍ତି, ଆଉ ଯାହାଦ୍ୱାରା କି ମୋର ନିଜର ଉପକାର ହେବା ସହିତ ଅନ୍ୟମାନେ ବି ସେଠୁ ଶୁଣୁଛନ୍ତି ଏବଂ କିଛି ଜିନିଷ ତ ସେମାନେ ଜ୍ଞାନ ଆହରଣ କଲେ ନିଜ କାମରେ ବି ଲଗେଇ ପାରିବେ, ତ ବହୁତ ବଢ଼ିଆ ଜିନିଷ।